କଣ ଟିମ୍ ଇଣ୍ଡିଆ ତାର ସବୁଠାରୁ ଖତରନାକ ଅସ୍ତ୍ରକୁ ରେଷ୍ଟ କରୁଛି ନା ଆଉ କୌଣସି ବଡ଼ ପ୍ଲାନ୍ ରହିଛି ଟିମ୍ ଇଣ୍ଡିଆର? ସତ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭାବିଛନ୍ତି କି, ଟିମ୍ ଇଣ୍ଡିଆର ସବୁଠାରୁ ବିପଦଜନକ ଅସ୍ତ୍ରକୁ କ'ଣ ପାଇଁ ମଇଦାନରୁ ବାହାରେ ରଖାଯାଉଛି? ହଁ ଦର୍ଶକ ବନ୍ଧୁ, ଆମେ ଜସପ୍ରୀତ ବୁମରାଙ୍କ ବିଷୟରେ କହୁଛୁ, ଯେଉଁ ବୋଲର ଏକାକୀ ମ୍ୟାଚ୍ର ଗତିପଥକୁ ବଦଳାଇବାର ଦମ୍ ରଖିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ କାହାଣୀରେ କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବୁମରାଙ୍କ ପାଇଁ ବିସିସିଆଇ ପକ୍ଷରୁ ଏକ ବଡ଼ ପ୍ଲାନ୍ ଚାଲିଛି। ଏକ ଏମିତିକା ପ୍ଲାନ୍ ଯାହା କେବଳ ଆଜିର ମ୍ୟାଚ୍ ପାଇଁ ନୁହେଁ, ବରଂ ଆଗାମୀ ବଡ଼ ଟାଇଟଲ ପାଇଁ ମଧ୍ୟ ପ୍ଲାନ୍ ଚାଲିଛି। ଦର୍ଶକ ବନ୍ଧୁ, ଏବେ ଭାରତର ନଜର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ 2027 ଓଡିଆଇ ବିଶ୍ୱକପ୍ ଉପରେ ନଜର ରହିଛି ଏବଂ ଏହି ମିଶନରେ ବୁମରା ହେଉଛନ୍ତି ଦଳ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ବୁମରାଙ୍କୁ କିଛି ଓଡିଆଇ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି, ଯାହା ଫଳରେ ଯେତେବେଳେ ପ୍ରକୃତ ମହାଯୁଦ୍ଧ ଆସିବ, ସେତେବେଳେ ବୁମରା ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ କରିପାରିବ। କାରଣ ତାଙ୍କର ଅନନ୍ୟ ବୋଲିଂ ଆକ୍ସନ ଯେତିକି ବିପଦଜନକ ହୋଇଥାଏ, ତାହା ଶରୀର ଉପରେ ମଧ୍ୟ ବହୁତ ଚାପ ପକାଇଥାଏ। କାରଣ ବିସିସିଆଇ ଚାହୁଁନାହାନ୍ତି ଯେ ଏହି ଷ୍ଟାର ଖେଳାଳି କୌଣସି ଆଘାତ ପାଆନ୍ତୁ ବୋଲି। ଏକ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଯେତେବେଳେ ଭାରତ ଡବ୍ଲ୍ୟୁଟିସି ନଅଟି ଟେଷ୍ଟ ମ୍ୟାଚ୍ ଖେଳିବ, ସେତେବେଳେ ଲକ୍ଷ୍ୟ ହେଉଛି ଯେ ବୁମରା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ରେ ଖେଳିବା ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଟିମ୍ ଭାରତ ସାମ୍ନା କରିବ, ସେତେବେଳେ ପ୍ରତ୍ୟେକ ବଲ୍ ମ୍ୟାଚ୍ର ନିର୍ଣ୍ଣୟ କରିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଏହା ସ୍ପଷ୍ଟ ଯେ ଏହା କେବଳ ଏକ ବିଶ୍ରାମ ନୁହେଁ, ବରଂ ଏହା ଏକ ମାଷ୍ଟର ପ୍ଲାନ୍ ଅଟେ, ଯାହାର ଲକ୍ଷ୍ୟ ଭାରତକୁ ଟ୍ରଫି ହାସଲ କରିବା, ଯାହା ବର୍ଷ ବର୍ଷ ଧରି ଟିମ୍ ଇଣ୍ଡିଆ ଅପେକ୍ଷା କରି ଆସିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଯେ ବୁମରାଙ୍କ ଏହି ସ୍ୱତନ୍ତ୍ର ପ୍ଲାନ୍ କ'ଣ ଟିମ୍ ଇଣ୍ଡିଆକୁ ନୂତନ ଉଚ୍ଚତାରେ ପହଞ୍ଚାଇ ପାରିବ କି ନାହିଁ।